ବେସିକାଲି କ୍ୱାରେଣ୍ଟାଇନ୍ କାହା ପାଇଁ ନା ଆମେ ତାଙ୍କୁ ସସ୍ପେକ୍ଟ କରୁଛୁ ଇନଫେକ୍ସନ୍, ତାଙ୍କ ପାଖରେ ଇନଫେକ୍ସନ୍ ପ୍ରୁଭ୍ ହେଇନି, ତେଣୁ ଯେମିତି ଆମେ ବେଡ୍ ଯେମିତି 1 meter ଡିଷ୍ଟାନ୍ସରେ ରହିବ, ସେମାନେ ସବୁବେଳେ ରେସ୍ପିରେଟରି ହାଇଜିନ୍ ମେଣ୍ଟେନ୍ କରିବେ, ଯେଉଁମାନେ ତାଙ୍କ କେୟାର୍ ନେବେ ସେମାନେ ହାଇଜିନ୍ ମେଣ୍ଟେନ୍ କରିବେ, ଯେମିତି ଇନଫେକ୍ସନ୍ ସ୍ପ୍ରେଡ୍ ନ ହେବ। ବେସିକାଲି ସେମିତି ବେଡ୍ର ଲିମିଟ୍ ନାହିଁ, କିନ୍ତୁ ଏବେ 400 bed ହସ୍ପିଟାଲ୍ ଅଛି ଆମ ପାଖରେ ଆର୍ମି ବେସ୍। ଆମ ଗଭର୍ଣ୍ଣମେଣ୍ଟ ଚିନ୍ତା କରୁଛନ୍ତି ଆହୁରି କେମିତି ବଢ଼େଇବେ, ପ୍ରାଇଭେଟ୍ ହସ୍ପିଟାଲ୍ମାନଙ୍କୁ ଇନଭଲ୍ଭ କରାହେଉଛି, ହୋଟେଲ୍କୁ କିଛି ଇନଭଲ୍ଭ କରାଗଲାଣି, କ୍ୱାରେଣ୍ଟାଇନ୍ କେମିତି କରିବେ, ଅଲଗା ଜାଗାରେ କେମିତି କ୍ୱାରେଣ୍ଟାଇନ୍ ଫାସିଲିଟି ହେବ, ଏମିତି ପଞ୍ଚାୟତ ଲେବୁଲ୍ରେ ବି ଓଡ଼ିଶାରେ ଓଡ଼ିଶା ବାହାରେ କେମିତି କ୍ୱାରେଣ୍ଟାଇନ୍ କରାଯାଇପାରିବ ସେ ବ୍ୟବସ୍ଥା କରାଯାଉଛି। ନାଇଁ ନାଇଁ କ୍ୱାରେଣ୍ଟାଇନ୍ ବେସିକାଲି ମିନିଂ କ'ଣ, ତାଙ୍କୁ କେମିତି ସେପାରେଟ୍ କରାଯିବ, ତାଙ୍କ ପାଖରୁ ଇନଫେକ୍ସନ୍ କେମିତି ସ୍ପ୍ରେଡ୍ ନ କରିବ। କ୍ୱାରେଣ୍ଟାଇନ୍ ବିଭିନ୍ନ ଲେବୁଲ୍ରେ କରାଯାଏ, ବେସିକାଲି ଯେଉଁମାନଙ୍କର ସସ୍ପେକ୍ଟ କରୁଛୁ ଇନଫେକ୍ସନ୍ ଅଛି, ଯେଉଁମାନେ ସିପ୍ରେ ବା ଏୟାରପୋର୍ଟରେ ଆସୁଛନ୍ତି, ଯେଉଁ ବେସ୍ ଅଛି କ୍ୱାରେଣ୍ଟାଇନ୍ ବେସ୍, ସେଠି ତାଙ୍କୁ ରଖାଯିବ ଅଲଗା। ରଖିବାର ଉଦ୍ଦେଶ୍ୟ କ'ଣ, ତାଙ୍କୁ ରଖାଯିବ ସେମାନେ ସିମ୍ପଟମ୍ ଡେଭଲପ୍ କରୁଛନ୍ତି କି, ଯଦି 14 days ଭିତରେ ସିମ୍ପଟମ୍ ଡେଭଲପ୍ କଲେ ତାହେଲେ ଆମେ ଟେଷ୍ଟ କରାଯିବ, ଟେଷ୍ଟ ଯଦି ପଜିଟିଭ୍ ଆସିଲେ ତାହେଲେ ସେମାନେ ପେସେଣ୍ଟ, ବା ସେମାନେ ପଜିଟିଭ କେସ୍, ନେଗେଟିଭ୍ ଆସିଲେ ନାଇଁ ନାଇଁ ତାଙ୍କ ପାଖରେ ଇନଫେକ୍ସନ୍ ନାହିଁ, ତାଙ୍କୁ ପୁଣି ଘରକୁ ଛଡ଼ାଯିବ। ତା'ର ପୁଣି କ୍ରାଇଟେରିଆ ଅଛି କେତେବେଳେ ନେଗେଟିଭ୍ ବୋଲି ଡିକ୍ଲେୟାର କରାଯିବ। ହୋମ୍ କ୍ୱାରେଣ୍ଟାଇନ୍ କ'ଣ, ସେମିତି ଘରେ ସେମିତି ଅଲଗା ରଖାଯିବ, କରିବାର ଉଦ୍ଦେଶ୍ୟ କ'ଣ ନା ଆମେ ବହୁତ ଲୋକଙ୍କୁ ସେପାରେଟ୍ କରିପାରିବୁ। ହୋମ୍ କ୍ୱାରେଣ୍ଟାଇନ୍ରେ କ'ଣ, ସେମାନେ କମ୍ଫର୍ଟେବୁଲ୍ ହେବେ, ସେମାନେ ଘରେ ରହିପାରିବେ, ମୋବାଇଲ୍ରେ କଥା ହେଇପାରିବେ, ଭିଡ଼ିଓ ସ୍କ୍ରିନିଂରେ କଥା ହେଇପାରିବେ, ଟିଭି ଦେଖିପାରିବେ, ଗୋଟେ ସିଙ୍ଗିଲ୍ ରୁମ୍ରେ ରହିବେ। ବେସିକାଲି ସେମାନଙ୍କ ଠୁ ଇନଫେକ୍ସନ୍ କେମିତି ଆମ କମ୍ୟୁନିଟି ଲେବୁଲ୍କୁ ନ ଆସିବ, ସେ ଉଦ୍ଦେଶ୍ୟରେ ହୋମ୍ କ୍ୱାରେଣ୍ଟାଇନ୍ କରାଯାଏ।